ଯେଉଁ ଭଳିଆ ଘଟିଗଲା ରାଜଧାନୀ ଛାତି ଉପରେ, ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ଲିଙ୍ଗରାଜ ସହିବେନି। କାହିଁକି ଏଭଳିଆ ଘଟିଲା? ପାଞ୍ଚ ଦିନ ହେଲା କପିଳନାଥ ମନ୍ଦିର ତାଲା ପଡ଼ିଛି। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ହେଲେ କପିଳନାଥ, ଦିଅଁ ଖୋଲା ହେଇନି, ବେପହଡ଼ ଦାନ୍ତ ଘଷି ନାହାନ୍ତି, ନା ଭୋଗ ନା ନୀତି ନା କ'ଣ, ତାଲା ପଡ଼ିଛି। ଗୋଟେ ଅଥର୍ବ ସରକାର ରାଜଧାନୀ ଉପରେ ବିଧାନସଭା ଚାଲିଛି, ଆମେ ଆଲୋଚନାକୁ ଭାଗ ନେଇପାରିବୁନି, ବନ୍ଦ ହେଇଗଲା। ଆଜି ଆଇନ ଶୃଙ୍ଖଳା କାଲି ଯେଉଁ ବାଡ଼ିଆ ବାଡ଼ି ଧୂମ୍ ବାଡ଼େଇଛନ୍ତି ବିଜେପି କର୍ମୀମାନଙ୍କୁ, ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ପୋଲିସ ଅତ୍ୟାଚାର କରି ବାଡ଼େଇଛନ୍ତି। କିନ୍ତୁ ପୋଲିସ ଭାଇମାନେ ମଧ୍ୟ, ଲେଡ଼ି ପୋଲିସ ଅଫିସର ଠୁ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ହଗନାଗା ବାଡ଼େଇଛନ୍ତି, ବୋଲୁଅ ପକାଇ ମୁହଁ ପଟେଇଛନ୍ତି। ଉଭୟ ଦଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ପିସ୍ ଷ୍ଟେଟ୍ 23 ବର୍ଷର ସରକାର କଳଙ୍କିତ ହେଇଯାଇଛି କାଲି, ଯାହା ରାଜଧାନୀ ଉପରେ ଘଟିଯାଇଛି, ଯେତେ ରକ୍ତ ବୋହିଯାଇଛି କାଲି, ତାରି ଉପରେ ହା ହଲା ହେଲା ପରେ 11:30 ପର୍ଯ୍ୟନ୍ତ ହାଉସ ଆଡଜର୍ନ ରହିଛି। ଆଜି ହାଉସର ଶେଷ ଦିନ, ଯେଉଁ ଟର୍ମ 3 ଥର ଆସେମ୍ବଲି ବସିବ, ଆଜି ହେଉଛି ଲାଷ୍ଟ 10 ତାରିଖ। ଖାଲି ବଜେଟ୍ ଆପ୍ରୁଭ୍ ହୋଇ ଘୋଷଣା କରିବା କଥା, କିନ୍ତୁ ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ। ଦ୍ୱିତୀୟ, କପିଳନାଥ ଏପର୍ଯ୍ୟନ୍ତ ଖୋଲାଗଲାନି। କାଲି ମୁଁ କମିଶନ ଆଇନମାନେ ଦେଖା କରୁଥିଲି, କଲେକ୍ଟର ଏସ୍ଟିଓ କଥା ହେଇଥିଲା ଆଜି ସକାଳୁ ଖୋଲିବ ବୋଲି। କ'ଣ ପାଇଁ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି? ଏଣ୍ଡପଟ କମିଶନ ଜଣେ ହାଇ ଷ୍ଟାଣ୍ଡାର୍ଡ଼ର ଲୋକ, ଉଚ୍ଚ କୋଟିର ଲୋକ, ଗୋଟେ ମିନିଟ୍ ନୀତି ବନ୍ଦ ହେବା ଉଚିତ ସପକ୍ଷରେ ସେ ନାହାନ୍ତି, ମୋ କଥାରେ ଏକମତ ହେଲେ ଏକଦମ। 5 ଦିନ ହେଲା କପିଳନାଥ ତାଲା ପଡ଼ିଛନ୍ତି, ଖୋଲାଯାଉନି, ଦାନ୍ତ ଘଷି ନାହାନ୍ତି, ନୀତି କିଛି ହେଇନି। ଆଉ କାଳ ବିଳମ୍ବ ନକରି କମିଶନ ମହୋଦୟ ନିଜେ ହସ୍ତକ୍ଷେପ କରି କପିଳନାଥ ମନ୍ଦିର ଖୋଲନ୍ତୁ, ଯଦି ତା ନ ହେବ, ଆମକୁ ଅନୁରୋଧ କରିଥିଲେ ଆପଣ, ଏଇନା ଲୋକ କେହି ସେଥିରେ ହସ୍ତକ୍ଷେପ କରନ୍ତୁନି। ଆମେ ଯେଉଁମାନେ ଲିଙ୍ଗରାଜଙ୍କ ଭକ୍ତ, ସେ କପିଳନାଥଙ୍କ ଭକ୍ତ, ଯେ କପିଳନାଥଙ୍କ ଭକ୍ତ ସେ ଲିଙ୍ଗରାଜଙ୍କ ଭକ୍ତ, ରଜା ବାହାର ମନ୍ତ୍ରୀ ଏ ଆମେ ଘୋଷଣା କରୁଛୁ, ଯଦି ତା ନ ହୁଏ ଆଜି ସନ୍ଧ୍ୟା ସୁଦ୍ଧା 5000 ଲୋକ ଜବରଦସ୍ତ ତାଲାକୁ ଭାଙ୍ଗିବେ। ସେବାୟତ ଯେଉଁମାନେ ନୀତି କରୁଥିଲେ ସେ ତାଙ୍କୁ ଅନୁରୋଧ କରିବେ, ଗୋଡ଼ ହାତ ଧରିକି ତୁମେ ନୀତି କର, ନୀତି ଚାଲିବ।